ସେଠି ଏମିତି କଣ ଦେଖିଲେ ମୋ ସାଙ୍ଗମାନେ ସବୁ ଡରିଗଲେ। ହେ ଗାଇସ୍, ତ ମୁଁ ଆମ ହଷ୍ଟେଲରେ ରୁହେ। ତ ଆଜି ମୁଁ ହଷ୍ଟେଲ ବାହାରୁ ଆସିଛି କିଛି ବୁଲିବା ପାଇଁ। ତ ହଷ୍ଟେଲ ପାଖରେ ଗୋଟେ ଗାଁ ଅଛି ସୁତେଇ ବଡଗାଁ। ତ ସେ ଗାଁର ଫୁଲ ଦେଖିବା ଫାଷ୍ଟ ମନ୍ଦିର ପଡିଲା। ଯଦି ମନ୍ଦିର ନାମ ଜାଣିଛନ୍ତି ସେ କମେଣ୍ଟରେ କହିବେ। ରାସ୍ତାରେ ଚାଲିଛି ଆଉ ଶୁଣ ସବୁ କହୁଛନ୍ତି କଣ ନା କୋଇଲଟା କଣ ଯମୁନା ନା ଜଣା କୋଳି ହେଇଛି। ସେ ଦେଖେଇମି ଆପଣଙ୍କ ନିଶ୍ଚୟ କୋଇଲଟା, ଯଦି ଜାଣିଥିବେ କମେଣ୍ଟ ଟିକେ କହିବେ। ପିଲା ସବୁ ଏଇ ସବୁ ପିଲାଙ୍କୁ କଣ କହିବା ଦେଖ, ମାନେ ଆମର ଆସିছে ମନ୍ଦିର ଦେଖିବା ପାଇଁ, ଆମ୍ବ ନ ଦେଖୁନ ଓହ୍ଲେଇ ଗଲାଣି ଆମ୍ବ ଗୁଡିଆ ପାଇଁ। ଦେଖ ଦେଖ ଏଇ ଦେଖ। ତ ଏତେ ସମୟ ଆସିଲା ପରେ ଆମର ଫାଇନାଲି ମନ୍ଦିର ପାଖରେ ପହଞ୍ଚି ସାରିଛେ। ତ ଏବେ ପାଖରେ ଗୋଟେ ମାନେ ଭଲ ଜିନିଷ ଅଛି ସେଟା ଦେଖେଇମି। ଆସି ଏଠି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ତ ଜଗନ୍ନାଥ ମନ୍ଦିର ପୂର୍ବରୁ ଫାଷ୍ଟ ପଡୁଛି ଗୋଟେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ପଛରେ ଅଛି ଶିବ ମନ୍ଦିର। ଯଦି ଏଇ ଲୋକେସନ ଟା ଜାଣିଥିବେ କମେଣ୍ଟ କରିବେ ସୁତେଇ ବଡଗାଁରେ। ତ ଦେଖିବା ଏବେ ଜଗନ୍ନାଥ। ତ ଗାଇସ୍ ଦେଖିବାର ତ ଫାଇନାଲି ଜଗନ୍ନାଥ ମନ୍ଦିର ପହଞ୍ଚି ସାରିଛେ। ଏବେ ମନ୍ଦିର କାମ କମ୍ପ୍ଲିଟ ହେଇନାହିଁ, ଆହୁରି ବାକି ଅଛି ଦେଖିବାର ଥିବ ମନ୍ଦିର ଟା। ତ ଆଉ କଣ କଲେ ଲାଷ୍ଟ ଦେଖ ମନ୍ଦିର ତ ଭିଉ ଦେଖିନେଲ ସବୁ। ଏବେ ମନ୍ଦିରରେ କାମ ଚାଲିଛି, ସେଥିପାଇଁ କିଛି ହେଇନାହିଁ। କାମ ସରିଲା ପରେ ଆପଣଙ୍କୁ ପୁଣି ଥରେ ନେଇ ଆସିବି। ତ ଗାଇସ୍ ଆଜିର କ୍ଲିପ୍ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ ଫଲୋ କରିବେ। ନେକ୍ସଟ ଭିଡିଓ ଦେଖା ହବ।